ଭକ୍ତର ଭାବରେ ବନ୍ଧା କଳା ଠାକୁର, ଯିଏ ଯେମିତି ଡାକିଛି ସେ ସେମିତି ପାଇଛି। ସେ ଦାସିଆ ବାଉରୀ ହେଉ ଅବା ଭକ୍ତ ଶାଲ ବେଗ, ଏମିତି ଜଣେ ଭକ୍ତ ଜଗାଙ୍କ ଦର୍ଶନ ପାଇବାକୁ ନିଆରା ଢଙ୍ଗ ଆପଣେଇଥିବା ଦେଖିବାକୁ ମିଳିଛି। ଦିନ ଦ୍ୱିପହରେ ତତଲା ପିଚୁ ରାସ୍ତାରେ ଦଣ୍ଡ ପ୍ରଣାମ କରି କରି କାଳିଆ ସାଆନ୍ତର ଶ୍ରୀମୁଖ ଦର୍ଶନ କରିବାକୁ ସୁନ୍ଦର ରାଜସ୍ଥାନରୁ ପୁରୀକୁ ଚାଲିଛନ୍ତି ଭକ୍ତ ବିଜୟ। ଏକଥା ପ୍ରଚାର ହେବା ପରେ ତାଙ୍କୁ ଦେଖିବାକୁ ରାସ୍ତାରେ ଜମୁଛି ଭିଡ଼, ଯିଏ ଦେଖୁଛି ଟିକିଏ ଅଟକି ଯାଉଛି। ରାଜସ୍ଥାନରୁ ଜଗନ୍ନାଥ ଧାମ ପୁରୀ, ସିଏ ପୁଣି ଦଣ୍ଡ ପ୍ରଣାମ କରି କରି ମାସେ କି ଦୁଇ ମାସ ନୁହେଁ, ଦୁଇ ବର୍ଷ ହେଲା ନିଜ ଘରୁ ଜଗାଙ୍କୁ ଦର୍ଶନ କରିବାକୁ ବାହାରିଛନ୍ତି ବିଜୟ। ଇଚ୍ଛା ଥିଲା ଗାଡ଼ି କି ଟ୍ରେନରେ ନୁହେଁ, ବରଂ ରାସ୍ତାରେ ଦଣ୍ଡ ପ୍ରଣାମ କରି କରି ସେ ଚକା ନୟନର ଦର୍ଶନ କରିବେ ବୋଲି। ଆଉ ସେଇଥିପାଇଁ ନିଜ ଇଚ୍ଛାକୁ ପୂରଣ ଲାଗି ଏମିତି ପ୍ରଣାମ କରି କରି ଶ୍ରୀକ୍ଷେତ୍ର ଯାଉଛନ୍ତି ବିଜୟ। ତେଣୁ ଘରୁ ବାହାରିବା ଦିନଠାରୁ ଆଜି ଯାଏଁ ସେ କେବେ ବି ଠକି ନାହାନ୍ତି କି କୌଣସି ସ୍ଥାନରେ ଅଟକି ଯାଇନାହାନ୍ତି। ଠାକୁରଙ୍କୁ ପାଇବା ପାଇଁ ସେ ଖରା ବର୍ଷା ଶୀତକୁ ସତେ ଯେମିତି ଏକ କରିଦେଇଛନ୍ତି। ବିଜୟଙ୍କ ଗାଁଠାରୁ ଶ୍ରୀକ୍ଷେତ୍ରର ଦୂରତା ପ୍ରାୟ 1512 କିଲୋମିଟର ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 1165 କିଲୋମିଟର ଯାତ୍ରା କରିସାରିଲେଣି ବିଜୟ। ଜଗାଙ୍କ ଦର୍ଶନ ପାଇବା ପାଇଁ ଆଉ କେତେଦିନ ଲାଗିବ ଜାଣିନାହାନ୍ତି, କିନ୍ତୁ ପ୍ରୟାସ ଜାରି ରଖିଛନ୍ତି ବିଜୟ। ବିଜୟ ତାଙ୍କ ଯାତ୍ରାରେ ନିଶ୍ଚୟ ବିଜୟୀ ହେବେ, ଜଗାଙ୍କ ଦର୍ଶନ ଲାଭ କରିବେ ଏବଂ ଜଗନ୍ନାଥଙ୍କ ଜୟ ଜୟ ଗାନ କରିବେ। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।